गुड इवनिंग आपण मानकु आज ई ब्लॉग को आपण मानकु बहुत बहुत स्वागत। देखंतु धन सहित मोर आज ब्लॉग स्टार्ट हो जाइए किण ए इवनिंग टाइम हो गलानी 5टा बाजी गलानी। हाँ तू कहबू ओला आज है शुक्रवार एबे से आसिला जाइल झील छाड़िया आनी आउ धन पलैब बाहर ता माँ ड्यूटी जॉइन कर ऑफिस जीव धन को आईता खेले छालिकिनी ना कौटी धन कौटा धन धन कौटा से पर दिन पलैबे तो से कथा कौन कह दौर देखुन कथा कह दे कौन कौन धन कौन ओला ओला मरा गेला कि मरा चल कौन हूँ आज संध्या बेले प्रोग्राम टिके अच्छी देखिए कौन हूँ आपण मान देखा धन सहित खेल ओलो बांतर से चिली चिकेन आना टी राग लगुच लंका पकाउली मत राग लगुच बा कंकड़ा खाइलनि मार तो जोर पाएनि खाइ खा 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 पोखरी भितर दला आड़ेला भाया लगे चिली चिकेन केमती दिली जान मोर पकड़ा को तांकर चिल्ली तमें पकड़ा विषय कह पकड़ा क्या लगे क्या लगे both are very delicious. हाय गुड मॉर्निंग आपण मानकु कालीर ब्लॉगटा मु स्टार्ट कर देथिली संध्या बेले 5टा बेलू पुओ सहित आ राति माने संध्या बेले बहुत गहली लागिला लागिला कौन माँ पिला सब एपटे थिले आम घरे आ गुपचुप खाइलु खायापाई गलु साड़ू आसिकी चिकेन पकड़ा हरिया करली चिली चिकेन ता बाबा बनइले माने गहली गहली पुओ भी तादरे कांदु थाए तार चल थाए एमती भितर मुझे वीडियो किसी कर पारे तो खाइबा बेले टिके ना देखे देछि तो एबे से जाई सारे 9टा बाजिगला किंतु मते शीत छाड़नी एक्चुअली ये आमर कौन हो प्रबल ठंडा पवन सकाशे प्रबल ठंडा हो तो खरा आसीगला देखा चलतु खरा आसीगला किंतु जो पवनटा हो कहीं भी चली पारना जार अभ्यास मत तो ठंडा देह मोर खरा भी अलमोस्ट आसीगला 9टा बाजिला ना बाहर जापार पवन प्रबल हो पवन हो मोर सांगे सांगे छिंक स्टार्ट हो जाती भितर रोचे 10टा मैंने गाधोई पाधोई सारे गरम पानी गाधोची गाधोई सारा बेलू मोर 10टा बाजि जाऊँगी गाधोई सारे एकाथरे जीवी कपड़ा सफा सुखेबी बाहर से समय माने कान जो पवन बाजि जाऊँगी मोर छिंक हो जाऊँगी तो मोर टिके ठंडा एलर्जी रोचे से मु बेसी बाहर को बाहरुनी तो किंतु खरा आसीगला माने समस्ते छुआ मु सब भावुची मत एत कष्ट हो मो छुआ केमती 7टा भितर स्कूल जाऊँगी भी केते कष्ट हो प्रकृत में सकाळ स्कूलटा 8टा बेलू स्टार्ट है शीत दिन भल हाँ ठीक ना कहीं देखु खरा दिने
ଖରା ସକାଶେ ଶୀଘ୍ର ସ୍କୁଲ ଛୁଟି କରିଦେଉଛ। ଶୀତ ଦିନେ ଥଣ୍ଡାଟା ହେଉଛି ନା ଆମର ଏଠି ପୁଣି ଅଧିକ ହେଉଛି। ସମୁଦ୍ର କୂଳଟା ପବନ ସବୁବେଳେ ପିଟୁଛି। ଶୀତ ଯେତିକି ହେଉନି ପବନ ସକାଶେ ବେଶୀ ଆଫେକ୍ଟେଡ଼ ମଣିଷ ହେଇଯାଉଛି ଏଇ ଯେଉଁ ଥଣ୍ଡାର। ଛାଡ଼ନ୍ତୁ ଯାହା ତ ହେଉଛି। ଚାଲନ୍ତୁ ଆଜିର ଦିନଟା ଆମେ ଷ୍ଟାର୍ଟ କରିବା କେମିତି କଟୁଛି। କାଲିର ଛୋଟିଆ କ୍ଲିପ୍ଟେ ଦେଖିବେ। ବେଶୀ କିଛି ନାହିଁ। ଗହଳି ହେଲେ ମାନେ ପୁଅ ଆସିଲେ ଛୁଆ ତା ପଛରେ ଲାଗିଲେ ଧରିବେନି ତ ସିଏ ଟିକେ କାନ୍ଦୁଛି। ମୁଁ ବି କରୁଛି ରୋଷେଇବାସ କରିଲେ ଆଉ ଧରିପାରିଲିନି ଫୋନ୍, କୌଣସି ରେକର୍ଡ଼ କରିପାରିଲି ନାହିଁ, ଭିଡ଼ିଓ କରିପାରିନି। ତ ସେଥିପାଇଁ ଆଜି ଦିନଟା କେମିତି ଚାଲିଛି। ଆଜି ବେଶୀ କିଛି କାମ ଯଦିଓ ନାହିଁ। ଚାଲନ୍ତୁ ଦେଖିବା। ଆଗକୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ଯଦି ସମ୍ଭବ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। 9ଟା ହେଲାଣି, ମୋ ଠାକୁର ଯାଏଁ ପୂଜା ହେଇନାହାନ୍ତି ତ ମୁଁ ଫଟାଫଟ ଯାଉଛି ଯିବି, ଗରମ ପାଣି ବସେଇବି। ଏମିତି ଗରମ ପାଣି ବସେଇ ଗାଧୋଇ ଆସିଲାବେଳକୁ ମୋ 10ଟା ବାଜିଯିବ। 9ଟା ବାଜିଲାଣି ତ ମୁଁ ଯାଉଛି ଯିବି। ମୁଁ ଗାଧୋଇ ମୁଁ ପୂଜା କରିବି। ପୂଜାପୂଜି ସାରେ। ଆଜି ସକାଳୁ ବି ଟିଫିନ୍ କିଛି ବନେଇନି, ମ୍ୟାଗି କଲି ଛୁଆଙ୍କୁ ଦେଇଛି। କାଲି ରାତିରେ ମାଣ୍ଡିଆ ବନାଉଛି, ସକାଳୁ ଇଏ ଖାଇକି ଯାଉଛନ୍ତି ତାଙ୍କ ପେଟ ସକାଶେ। ମାଣ୍ଡିଆ ଯାଉ ତ ମାଣ୍ଡିଆ ମୁଁ କାଲି ରାତିରେ ଆଉ ବନେଇନି ଗହଳିରେ। ତ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ବନେଇଲି, ପୁରା ଥଣ୍ଡା ହେଇଗଲା। ତ ସିଏ ଟିଫିନ୍ରେ ନେଇଯାଇଛନ୍ତି। ଆଜି ଖାଇଲା ବେଳକୁ 10ଟା 11ଟା ତା ଟାଇମ୍ ହେଇଯାଇଥିବ, ଖାଇବାର ଟାଇମ୍ ହେଇଯାଇଥିବ, ସେ ଖାଇଦେବେ। ତ ମୁଁ କିଛି ବନେଇନି, ମ୍ୟାଗି ଟିକେ ଅଛି, ଦେଖିବା ମୁଁ କ'ଣ ଟିଫିନ୍ କରିବି। ସକାଳୁ ଚା ବିସ୍କୁଟ୍ ଖାଇଛି, ଆଉ ଗାଧୁଆ ବି ଖାଇଦେଇଛି। ମୁଁ ଖାଏ କେବଳ ଗୁରୁବାର, ସୋମବାର, ମଙ୍ଗଳବାର ଖାଏନି। ଗୁରୁବାର ତ ଖାଏନି, ସୋମବାର ତ ମନ୍ଦିର ଯାଏ ଖାଏନି, ଆଉ ମଙ୍ଗଳବାର ପଣା ଦିଏ ବୋଲି ଖାଏନି। ଏଇଟା ହେଉଛି ଆକ୍ଚୁଆଲି ରିଜିନ୍। ନହେଲେ ମୁଁ ଅଗାଧୁଆ ଚା ବିସ୍କୁଟ୍ ଖାଏ, ବେଳେବେଳେ ଟିଫିନ୍ ବି ଖାଇଦିଏ। ସେଥିରେ ମୋର କିଛି ବାରଣ ନାହିଁ। ଏମିତି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ। ଗୁଡ୍ ଇଭିନିଂ। ଲାଇଟ୍ ଦେବା, ଅନ୍ଧାର ହେଇଗଲାଣି। ବାପା ଲୋ, ଘର ପହଁରିବାକୁ ଆସିଲି। ପୁଅକୁ ଆଣିଥିଲି ସକାଳୁ, ଜମା ବି ଭିଡ଼ିଓ କରିପାରିଲିନି। ତାକୁ ଟିକେ ଥଣ୍ଡା ହେଇଯାଇଛି, କାଲି ସେ ପଳେଇବ। ତ ମୁଁ ଯାଇ ଖୁସିରେ ନେଇ ଆସିଲି। ଆସିଲା ବେଳକୁ ଥଣ୍ଡା ତାକୁ ପ୍ରବଳ। ତଥାପି ରଖିଥିଲି ତାକୁ, ଏବେ ଛାଡ଼ିକିରି ଆସିଲି। କାନ୍ଦୁଥିଲା ଟିକେ, ମେଡ଼ିସିନ୍ ବି ତା ମା ପଠେଇଲା, ଏଇଠି ଦେଇଦେଲି। ତ ଟିକେ ଭଲ ଲାଗିଲା, ଶୋଇଲା ଟିକେ। ତାପରେ ତାକୁ 4ଟା ବେଳେ ମୁଁ ବେଶୀ ଥଣ୍ଡା ପଡ଼ିଯିବ ନା, କାଲି ବହୁତ ରାତିରେ ଗଲା, 10:30 ଖଣ୍ଡେ ହେବ ନା, ନେଇକିରି ଘୋଡ଼େଇ ଘାଡ଼େଇ ନେଇ ଛାଡ଼ିକି ଆସିଲି। ଆଉ ତ ସେଥିପାଇଁ ତାକୁ ଆଜି ଶୀଘ୍ର ଛାଡ଼ିଦେଲି, ମୋର ଥଣ୍ଡା ତାକୁ। ଆଉ ଛୁଆ ଯାଇଛନ୍ତି ଟ୍ୟୁସନ୍। ଏବେ ସବୁ ବଡ଼ ଝିଅ ଆସିବ, ସନ୍ଧ୍ୟା ଦେବା ଆସିଲେ। ତ ମୁଁ ଘରଟାକୁ ପହଁରି ଦେଇଥିଲେ, ସନ୍ଧ୍ୟା ଦେବ। କାଲି ପୁଅ ପଳେଇ ଯିବ ବୋଲି ପୁରା ସମସ୍ତଙ୍କ ମନ ଦୁଃଖ। ମୋତେ ବି ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, କହିପାରୁନି। ଆଉ ଏଇନା ଯାଇଥିଲି ତାକୁ ଛାଡ଼ିକି ଆନି, ମୋ ବୋଉଟା ବି କାନ୍ଦୁଛି। ଏମିତି ତ ଚାଲନ୍ତୁ ମୁଁ ଓଳେଇ ଦିଏ, ସନ୍ଧ୍ୟାବେଳକୁ ଦେଖିବା କ'ଣ କରିବା। ଆଉ ଯିବି, ଯଦି ଯିବି, ନହେଲେ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି ଆଉ। ଚାଲନ୍ତୁ ମୁଁ ଓଳାଓଳି ଟିକେ କରିଦିଏ। ହାଇ, ଚାଲନ୍ତୁ ଏବେ ସମୟ ହେଇଗଲାଣି 8ଟା। ତ ମୁଁ ଏଠି କାଲି ପାଇଁ ମାଣ୍ଡିଆ କରୁଛି। ମାଣ୍ଡିଆଟା ମୋର ଏବେ ହେଇଯାଇଛି। ମୁଁ ଟିଫିନ୍ରେ ପୁରେଇକି ରଖିଦେବି, ଥଣ୍ଡା ସକାଳୁ ଉଠିଲେ ସେ ଖାଇବେ, ବ୍ରସ୍ କରିବି। ତ ମୋତେ ରାତିରୁ କରିବାକୁ ପଡ଼ିବ, ଟିକେ ଶୀଘ୍ର କରିଦେଲି। କ'ଣ ଏବେ ମୁଁ ଚାଉମିନ୍ ବନେଇବି, ସାର ବନେଇବି, କ'ଣ ପଚାରିବା। ଚାଉମିନ୍ ସିଝେଇ ଦେଇଛି, ଦେଖାଉଛି, ପଚାରିଦେବା ଆଗେ, ତାପରେ ଦେଖେଇବି। ଖେଳ ଦେଖାହେଉଛି, କାଟୁଥିଲେ ବସିକି ଏଠି। ବନେଇବନି ତମେ, ବନେଇବନି? ହଁ କି ନାଇଁ କହିଦିଅ। ଏଇ ଓଭର ସଇଲେ 3 ଓଭର ସଇଲେ।
ତମେ କରିବଟି କାଟି ଦେବ ସେଇଠି ବନ୍ଧାକୋବି କ୍ୟାପ୍ସିକମ୍ ପିଆଜ କଞ୍ଚା ଲଙ୍କା ଟମାଟୋ ଦେଇଥିଲି କାଟିବିନି ଦରକାର ହବନି। ଚାଲ ଦେଖିବା ମୁଁ ଚାଉମିନଟା ଟିକେ ସଜାଡ଼ି ଦେବି ଯେଉଁ ଗାଳିଛି ତ ଏବେ ଉପରକୁ ଟେକିକି ଦେଖାଉଛି। ତ ଦେଖନ୍ତୁ ଚାଉମିନଟା ଗରମ ଅଛି ତ ମାନେ ଯେଉଁ ସିଙ୍ଗ ଭିତରେ ପୂରେଇକି ଛାଣି ମାନେ ଗାଳି ଦେଇଥିଲି ତା ଦେହରେ ଏକାଥରେ ତ ତାକୁ ମୁଁ ଉଠେଇ ପାରିଲିନି ଗୋଟେ ହାତ ତ ସେଥିପାଇଁ ଥୋଇଲି। ତ ଏବେ କଟା ହେଇଯାଇଛି ସେ ଆଉ କହୁଛନ୍ତି ଆସିଲେ କରିବେ ପନିର ଟିକେ ଅଛି ତ ତାକୁ ପକେଇକିରି କରିବେ ବୋଲି କହୁଛନ୍ତି ସେ କହୁଛନ୍ତି କରିବେ ବୋଲି। ତ ସନ୍ଧ୍ୟାବେଳେ ଜଣେ ଆସିଥିଲେ ଗେଷ୍ଟ କ'ଣ ଆମେ ସେପଟେ ମାନେ ଆଉ ଗୋଟେ ଜାଗାରେ ଫାଷ୍ଟ ରହୁଥିଲୁ ବାହାଘର ପୂର୍ବରୁ ଯେଉଁଠି ସେ ସାଥି ହେଇ ରହୁଥିଲୁ ତ ସିଏ ମୋ ସାନ ଝିଅକୁ ଝିଅ କରିଛନ୍ତି। ତ ସିଏ ବରା ସରି ଏଇଟା ଆଳୁଚପ ଆଉ ଏଇଟା ବରା ପକେଇ ସାରିଲେଣି। ମୋ ଫୋନ୍ଟା ଷ୍ଟୋରେଜ୍ ଫୁଲ୍ ହେଇଛି ତ ତାଙ୍କ ଫୋନ୍ରୁ କରୁଛି। କ'ଣ ପକେଇଲ ଆଗେ ରସୁଣ ତାପରେ କଞ୍ଚା ଲଙ୍କା ପିଆଜ ଅଦା ରସୁଣ ଛେଚା ମସଲା ଲୁଣ ପକେଇ ଦେବେ କ'ଣ ଚାଇନା ସଲ୍ଟ ଚାଇନା ସଲ୍ଟ ପାଇଁ କ'ଣ ପସନ୍ଦ କରିବ ଟିକେ ଡାଉନ ଦିଅ ବଦା କ'ଣ କ୍ୟାପ୍ସିକମ୍ ପାଇଁ ନା ସେଇଟା ପଛରେ ସେଇଟା କ'ଣ ବେଶୀ ହେବ କି ଲମ୍ବା ଲମ୍ବା କଟା ହେଇଛି। ଲୁଣ ପଡ଼ିଯାଇଛି ତ ଏବେ ଡାଉନ ହେଇଯିବ ପାଣି ପୋଳିଯିବ। ତାପରେ କ୍ୟାପ୍ସିକମ୍ ପକେଇବା ଇଏ ଦେଖ ଟମାଟୋ ପକେଇବନି ଗୁଣ୍ଡ ଲଙ୍କା ପକେଇବନି ଲଙ୍କା ଗୁଣ୍ଡ ବା ପକେଇବନି ଗାଉଣ୍ଡ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ସବୁ ପଡ଼ିବ। ଚାଇନା ସଲ୍ଟ ଆଉ ଟିକେ ଖାଲି ଲଙ୍କା ଗୁଣ୍ଡ ପକାଅ ଖାଲି ଲଙ୍କା ଗୁଣ୍ଡ ପକାଅ ଅଳ୍ପ ବାସ୍ ସେତିକି ଥାଉ ରାଗ ଲାଗିବ। सॉस चिली सॉस टमाटो सॉस सोया सॉस पनीर टे पड़ सारा टिके भी नहीं टिके
बस टमाटर सॉस पे चिल्ली सॉस पे अल्प टिके सोया सॉस तो बेसी दबा ସବୁ ଠିକ୍ ହେଲେ ଦଉଛି ଟିକେ ଗୋଲମରିଚ ଛେଚିବା ହେଇଗଲା ପରେ ଚାଉମିନ ଦେ ଚାଉମିନ ଦେ ଆସ୍ତେ ଅଳ୍ପ ଅଳ୍ପ ଘାଣ୍ଟିକିରି କରିବ କି ଅଧିକ ହେଇଯିବ କଡ଼େଇଟା ବୋଧେ କହୁଛି ଅଳ୍ପ କର ଟିକେ ଦେଖନ୍ତୁ ରେଡ଼ି ହେଇଗଲା ପୁରା ଦେଖନ୍ତୁ ରେଡ଼ି ହେଇଗଲା ପୁରା ପୁରା ରେଡ଼ି ଗ୍ୟାସ୍ଟା ମୁଁ ବନ୍ଦ କରିଦେଇଛି ଏଠି ଗୋଲମରିଚ ଛେଚିକି ରଖିଛି ହେଲା ଚାରିଆଡ଼େ ଲାଗିଲେ ଜରି ଛାଇକି ଗୋଲମରିଚ ମୁଁ ଅଳ୍ପ ପକାଉଛି ଉପରେ ଦେଇକିରି ଯିଏ ଖାଇବ କାରଣ ମୋ ଛୁଆ ଖାଇବେ ରାଗ ହେଇଯିବ ବୋଲି ମୁଁ ବେଶୀ ପକାଉନି ଗରମଟା ଏଇନା ଟିକେ ତାର ଯେଉଁ ସ୍ମେଲ୍ଟା ଆବଜର୍ଭ କରିବ ବୋଲି ଅଳ୍ପ ଦେଲି ଆଉ ଯିଏ ଖାଇବେ ସିଏ ତାଙ୍କର ପକାଇ ଖାଇବେ ମୋ ଛୁଆଙ୍କୁ ରାଗ ଲାଗିବ ଦେଖନ୍ତୁ ଚାଉମିନ ରେଡ଼ି ଯିବା ତାଙ୍କ ଘରେ ଦବା ଏବେ ସରିଗଲା ମୋର ଚାଉମିନ କରିବା ରାତିରେ ଡିନର ବନେଇବା ସରିଗଲା ଆଉ ହିଁ ଖାଇବେ ତ ଏବେ 8:30 ପରେ ହେଇଗଲାଣି ନା ଆଉ କ'ଣ ଖାଇବି 9ଟା ପରେ ହେଇଯିବ ଖାଇବା ଆଉ କିଛି ଖାଇବାର ନାହିଁ ତ ତାକୁ ହିଁ ଖାଇବି ଭାବିଥିଲି ଟିକେ ଯାଇଥାନ୍ତି ମାର୍କେଟ ତ ଆଜି ସନ୍ଧ୍ୟାବେଳେ ବ୍ୟସ୍ତରେ କୁଣିଆ ପଳେଇ ଆସିଲେ ଯାଇ ହେଲାନି କ'ଣ କରିବି ଦେଖିବା ହେଲେ ଖଟ ଉପରେ କେମିତି ବନେଇ ରଖିଛନ୍ତି ସନ୍ଧ୍ୟାବେଳେ କ'ଣ ସବୁ ଆର୍ଟ ଫାର୍ଟ କରୁଥିଲେ ସେଇ ଆସିଥିଲା ପୁଅ ବି ତାଙ୍କର ସିଏ ତାଙ୍କର ଟିକେ ଦି ଭାଇଙ୍କର ଭଲ ଆର୍ଟ ହୁଏ ବସିଗଲେ ଛୁଆ ଆର୍ଟ କରନ୍ତି କେଉଁଠି କ'ଣ ବାହାରିକି ଘାଣ୍ଟିଛନ୍ତି ତାଙ୍କୁ ଝାଡ଼ି ବି ପଳେଇଛନ୍ତି ମାମୁଁ ଘର ସବୁ ପୁଅ ସାଙ୍ଗରେ ଲାଷ୍ଟ ନାଇଟ୍ ଆଜି ଲାଷ୍ଟ ଇଭିନିଂ ତ ରାତିରେ ତ ରହିବେନି ଆଉ ସେଥିପାଇଁ ସ୍ପେଣ୍ଡ କରିବାକୁ ପଳେଇଛନ୍ତି କାଲି ବି ତ ସଣ୍ଡେ ଅଛି ମୁଁ ଯିବି ତାଙ୍କ ଘରକୁ ନେଇକିରି ଯିବି ହଁ ମାର୍କେଟ ଯାଇଥାନ୍ତି ପୁଅ ପାଇଁକି ଆଣିଥାନ୍ତି ଡ୍ରେସ୍ ହଳେ ତ ସନ୍ଧ୍ୟାବେଳେ ଏତେ ପ୍ୟାକେଟ୍ରେ ଆଉ ଯାଇ ହେଲାନି ଖରାଦିନ ହେଇଥିଲେ ଏବେ ବି ପଳାନ୍ତି କିନ୍ତୁ ଥଣ୍ଡା ଦିନ ବୋଲି ମାର୍କେଟଟା ଶୀଘ୍ର ବନ୍ଦ ହେଇଯାଉଛି 9ଟା ବାଜିଲା ବେଳକୁ ସବୁ ବନ୍ଦ କରିଦେଉଛନ୍ତି ଦେଖିବା କ'ଣ ହେଉଛି ହଁ ଚାଉମିନ ମୁଁ ଆକ୍ଚୁଆଲି କ'ଣ ନା ମୁଁ କରିବାକୁ ରୋଷେଇ ସବୁ କରିବାକୁ ଭଲ ପାଏ କିନ୍ତୁ ମୋ ରୋଷେଇ ଘରେ ସିଏ କିଛି କରିଲେ ମୋତେ ଭଲ ଲାଗେନି କ'ଣ ପୁଅ ପିଲା କଲେ ସେ ମାନେ ମୁଁ ଯଦି ଗୋଟେ ବାସନ କରିବି ସେ 5ଟା ବାସନ ମାନେ ଅସନା କରିବି ସିଙ୍କରେ ଭର୍ତ୍ତି କରିଦେବେ ପଳେଇ ଆସିବେ ତ ସେ ମାଜିରେ ମୋତେ ପସନ୍ଦ ଆସେନି ତ ସେଥିପାଇଁକି ମୁଁ ତାଙ୍କ ଆଗରେ କିଛି କୁହେନି ସେ କହିଲେ କରିଦେବି କିନ୍ତୁ ମୁଁ ସେଠି ଜଗିକି ଠିଆ ମୁଁ ଛାଡ଼ିକିରି ଆସେନି ମୋ ରୋଷେଇ ଘରେ ଅସନା କରିଦିଅନ୍ତି ବୋଲି ତବେ ବହୁତ ଲୋକ ଅଛନ୍ତି ମାନେ ସେମାନଙ୍କର କ'ଣ ଅଭ୍ୟାସ ଥାଏ ତ ନିଟ୍ ଆଣ୍ଡ କ୍ଲିନ୍ କରିପାରନ୍ତିନି ବେଶୀ କରନ୍ତିନି ବୋଲିକିରି ସେ ଏତେ ନିଟ୍ ଆଣ୍ଡ କ୍ଲିନ୍ କରିପାରନ୍ତିନି ଜଷ୍ଟ ତ ମୋତେ ଡାଲମାଟା କରିବାର ଅଛି ମୋ ଦେହ ଖରାପ ଲାଗିଲେ ସେ ଯେଉଁ କରନ୍ତି
ମାନେ ତାଙ୍କର ମୋଟିଭ୍ ହେଲା ମୋତେ ଡାଲମାଟା କରିବାର ଅଛି, ତ ସେ ଯେମିତି ହଉ ଡାଲମା ମୋତେ ପ୍ରେସର୍ରେ ବସେଇକି ଛୁଙ୍କ କରିଦେଇ ଡାଲମାଟା ଆଣିକି ଥୋଇଦେବାର ଅଛି। କିନ୍ତୁ ତାପରେ କ'ଣ କରିବାକୁ ପଡ଼େ ସେ ମାନେ କରନ୍ତିନି, ତ ସେଥିପାଇଁକି ମୁଁ ଜଗି ଠିଆ ହେଲି। ଯେହେତୁ ସେ ସନ୍ଧ୍ୟାବେଳେ କହିଥିଲେ ଚାଉମିନଟା ମୁଁ ବନେଇବି, ତ ମୁଁ ତାଙ୍କୁ କହିଲି, ନହେଲେ ମୁଁ ତାଙ୍କୁ କହିନଥାନ୍ତି, ମୁଁ ଏକୁଟିଆ ମୋର କରିଥାନ୍ତି, ମୋତେ ଭଲ ଲାଗେନି। ଆଉ ହଁ, ମୋ ଫୋନ୍ର ଆକ୍ଚୁଆଲି SD ଷ୍ଟୋରେଜ୍ କ'ଣ ଗୋଟେ ଫୁଲ୍ ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି, ବହୁତ ଦିକ୍କତ ହେଇଛି। ପୁଣି କ'ଣ ହେଲା? ସେଥିପାଇଁ ମୁଁ ତାଙ୍କ ଫୋନ୍ରେ ଭିଡ଼ିଓ କରୁଛି। କ'ଣ ସେ ଷ୍ଟୋରେଜ୍ କ'ଣ ଟିକେ ଦେଖିକିନି ତାକୁ ଠିକ୍ କରିବାକୁ ପଡ଼ିବ। ମାନେ ଭିଡ଼ିଓ ହେଉଛି ତ ମଝିରେ ମଝିରେ ଷ୍ଟପ୍ ହେଇଯାଉଛି, ସେଥିପାଇଁ ବହୁତ ଦିକ୍କତରେ ଭିଡ଼ିଓ ବନଉଛି। ତ ଚାଲ ଦେଖିବା, ଆଜିର ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି ସାୟଦ, ଦେଖିବା କେଉଁ ଯାକେ ଯାଉଛି। ଚାଲନ୍ତୁ, ଯଦି ହଉ ମୁଁ ଏଇଠୁ ଏଣ୍ଡ କରିଦେଇପାରେ, ଦେଖିବା ଆଉ। ଚାଲନ୍ତୁ ଆଉ, ଏବେ ପାଇଁକି ମୁଁ ରହୁଛି, ଦେଖିବା ତାପରେ କ'ଣ ହେଉଛି, ଭିଡ଼ିଓ ଦେଖିକିନି କ'ଣ କରିବି ଆଉ। ମୋ ବାପାକୁ ମାଡ଼, ହଲୋ ହଲୋ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ନାଳ ବାହାରି ଥଣ୍ଡା ଦେ ମୋ ଧନକୁ, ରେଡି ହେଇଗଲେଣି ମୋ ଧନ, ପଳେଇ ଯିବେ ମୋର ସୁନା। କାଇଁ ବାବୁନୁ କାଇଁ ଏଠି କଣ କଣ ନୀତିକାନ୍ତି କରାଯାଉଛି ମାଙ୍କ ମନ୍ଦିରରେ ସକାଳୁ ସକାଳୁ ପର୍ଯ୍ୟଟକ ମାନେ ଆସିଥାନ୍ତି, କଣ କଣ ନୀତିକାନ୍ତି କରାଯାଉଛି, କଣ କଣ ନୀତିକାନ୍ତି କରାଯାଉଛି, ପୂଜା ପାଠ କରାଯାଉଛି। চণ্ডীবাড়ি, এখানে মায়ের বিপত্তারিণী পুজো হয় আষাঢ় মাসে। এই পুজো ଥଣ୍ଡା ହେଇଯାଇଛି, হয় ଖାଲି କଟର ହଉଛି। 8ଟା ବାଜିଲାଣି, ଧନ ଆସିଲେଣି ସଫା ଚିକଣ ହେଇକିରି, ନୂଆ ଡ୍ରେସ୍ ପିନ୍ଧିକିରି ପଳେଇ ଯିବେ ମାମୁଁ ଘର, ପଳେଇବେ। କେମିତି ରହିବି ମୋ ଧନକୁ ଛାଡ଼ି? କ'ଣ ଭଲ ଲାଗୁନି? ଦେହଟା ଜମା ଭଲ ଲାଗୁନି। ତମେ କ'ଣ ସେମିତି କଥାବାର୍ତ୍ତା କରୁଛ? ଟିକେ ଝିଅ ପୁଅ ଆଗରେ ଖେଳେ, ଟିକେ ଖେଳେ। ଖେଳିବୁନୁ? ରାଗିଛୁ? যে মহাপ্রভুর কাছে বিরাজমান করেছেন, ওটা মহাপ্রভুর মধ্যে পূজা অর্চনা করার তার কারণটা কি? তার কারণ মহা বিপদের দিন আসছে, ভক্তদের বাঁচানোর জন্য মা বিপত্তারিণী আবির্ভূত। ଚିଡୁଛି ଲୋ ମା, ସେ କାହା ପାଖକୁ ଯିବନି, ତା ଦେହଟି ଜମା ଭଲ ଲାଗୁନି। ଦେଖିଲୁ କିଏ? ଦେଖିଲୁ କିଏ? ଧନୁ ଧନୁ ଦେଖିଲୁ କିଏ? ବାଇଆ ଟାକିବେ। ଥଣ୍ଡା ତ କିଛି ଭଲ ଲାଗୁନି। ହଁ ବାଏ ବାଏ, ବାବା ବାଏ। ଆରେ ତୁ ବୁଝିପାରୁନୁ, ତାକୁ ଥଣ୍ଡା ପାଇଁ ସେ କାନ୍ଦୁଛି ଖାଲି। ସେ ବା ଚିଡୁଛି। ଟିକେ କାନ୍ଦିଲା, ଶୋଇ ପଇଲା। ଯେତେବେଳେ ଆସିବ ମୋ ପାଖରେ ଶୋଇପଡ଼େ। ପଳେଇବ। 3 ମାସ ହେଲାଣି, ସମୟ ଜଣା ପଡ଼ୁନଥିଲା।
ଆଉ ଯେତେବେଳେ ଆସିଲେ ବି ଅଳ୍ପ ଦିନ ଆସିବ। ଭଲ ଲାଗୁନି। କଥା ହେଇଯାଉଛି, ଇମୋସନାଲ ହେଇଯାଉଛି।